ଓଡ଼ିଶାର ଯେଉଁ ଆଇଟମ୍ ଅଛି ଆମର କ୍ଷୀରି ସ୍ପେଶାଲ ପାଏସ୍ ବୁଝନ୍ତି, ତାପରେ ଡାଲି ଡାଲମା ଖେଚୁଡ଼ି ମିଠା ଖେଚୁଡ଼ି ସାଧା ଖେଚୁଡ଼ି ଆହୁରି ସାଧା ଭାତ ପୁଲାଓ ଆହୁରି ତରକାରୀ ଘାଣ୍ଟ ତରକାରୀ ଜହ୍ନି ପୋସ୍ତ ଦହି ବାଇଗଣ ଟମାଟୋ ଖଟା ଆହୁରି ଆମର ଏଇସବୁ ବିଭିନ୍ନ ପ୍ରକାର ନନଭେଜ ବନେଇବେ, ମାଛ ମାଂସ ଯାହା ବିରିୟାନୀ ଓଡ଼ିଶାର ଚୁନା ମାଛ ଭଜା ପତ୍ର ପୋଡ଼ା ସବୁ ବନେଇପାର। ବନ୍ଧୁଗଣ, ଏପିସୋଡ୍ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ ରଖୁଛି, ମୁଁ ମୁମ୍ବାଇରୁ ଏକ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିଛି, ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ର ସବସ୍କ୍ରାଇବର ହୁଅନ୍ତୁ ଆଉ ମୋତେ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବାରେ ସାହାଯ୍ୟ କରନ୍ତୁ। ଏହି ଏପିସୋଡ୍ଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଆପଣଙ୍କ ମତାମତ ମଧ୍ୟ ଦିଅନ୍ତୁ। ବାଙ୍କ୍ୱେଟ୍ ହଲ୍ ଚିକେନ୍ ମଟନ୍ ସୁପ୍ ମେନୁ ଷ୍ଟାର ହୋଟେଲ ଏସବୁ ମୁମ୍ବାଇ ମହାନଗରରେ ମିଳିବା ବହୁତ ସହଜ, ମାତ୍ର ଓଡ଼ିଆ ଶୈଳୀରେ ଓଡ଼ିଆ ରନ୍ଧା ଖାଦ୍ୟ ଦେଉଥିବା କ୍ୟାଟରର୍ସ ମିଳିବା ଏଇ ମହାନଗରୀରେ ଆମର ସୌଭାଗ୍ୟ। ମୋ ସାଥିରେ ଅଛନ୍ତି ଗୋବିନ୍ଦ ସାହୁଙ୍କ ଟିମ୍, ଏମାନେ କ୍ୟାଟରର୍ ଓଡ଼ିଆ ସଂସ୍କୃତିକୁ ନେଇ ଓଡ଼ିଆ ଖାଦ୍ୟକୁ ନେଇ ବଡ଼ ବଡ଼ ଯେଉଁ ମିଟିଂ ହୁଏ, ବାହାଘର ହୁଏ, ବ୍ରତଘର ହୁଏ, ଏମାନେ ସେଥିପାଇଁକି ରୋଷେଇ କରିକି ଦିଅନ୍ତି। ଏମାନଙ୍କର ଆରମ୍ଭ ବହୁତ ଅର୍ଗାନିକ ୱେରେ ଆରମ୍ଭ ହୋଇଥିଲା। ଗୋବିନ୍ଦ ସାହୁ ଯେ ପ୍ରଥମେ ରାମକୃଷ୍ଣ ମିଶନରେ କୁକ୍ ଭାବରେ କାମ କରୁଥିଲେ, ପରେ ସେ ଚାକିରି କଲା ପରେ ଚାକିରି ସହିତ ପାର୍ଟ ଟାଇମ୍ କୁକିଂ କାମ ମଧ୍ୟ କରନ୍ତି, ପରେ ରିଟାୟାର୍ଡ ହେଲା ପରେ ସେ ଫୁଲ୍ ଟାଇମ୍ କରୁଛନ୍ତି। ପ୍ରାୟ 5000 ଅଧିକ ରୋଷେଇ ସେ କରିସାରିଛନ୍ତି। ଯାକେ କେତେ ମ୍ୟାକ୍ସିମମ୍ ଲୋକଙ୍କୁ ଆପଣ କ୍ୟାଟର କରିଛନ୍ତି? ଆମେ ପ୍ରାୟ 20-25 ହଜାର ଲୋକର ବି ହେଉଛି, 20-25 ହଜାର ଲୋକକୁ ବି କ୍ୟାଟର କରିଛନ୍ତି। ଜମା ହେଉଛନ୍ତି ଆଉ ଆଙ୍କର ଯୋଉ କ୍ୟାଟରିଂ ହେଉଛି, ଏମାନଙ୍କ ସ୍ପେଶାଲିଷ୍ଟ ହେଉଛି ଓଡ଼ିଆ ଖାଦ୍ୟ ଆଉ ଓଡ଼ିଶାର ଓଡ଼ିଶା ବାହାରେ ମହାନଗର ବମ୍ବେ ମହାନଗରରେ ଓଡ଼ିଆ ଖାଦ୍ୟ ପରଶିବା ପାଇଁ ହୋଟେଲ ମାନଙ୍କ ତ ଓଡ଼ିଆ ଖାଦ୍ୟ ମିଳିବନି, ଆଉ ଏ କ୍ୟାଟରର୍ ମାନେ ବି ମିଳିବା ବହୁତ ଡିଫିକଲ୍ଟ। ଏମାନେ ହେଉଛନ୍ତି ସ୍ପେଶାଲିଷ୍ଟ ଓଡ଼ିଆ ଖାଦ୍ୟରେ। ଆପଣ କ'ଣ କ'ଣ ବନାନ୍ତି? ଓଡ଼ିଶାର ଯେଉଁ ଆଇଟମ୍ ଅଛି ଆମର କ୍ଷୀରି ସ୍ପେଶାଲ ପାଏସ୍ ବୁଝନ୍ତି, ତାପରେ ଡାଲି ଡାଲମା ଖେଚୁଡ଼ି ମିଠା ଖେଚୁଡ଼ି ସାଧା ଖେଚୁଡ଼ି ଆହୁରି ସାଧା ଭାତ ପୁଲାଓ ଆହୁରି ତରକାରୀ ଘାଣ୍ଟ ତରକାରୀ ଜହ୍ନି ପୋସ୍ତ ଦହି ବାଇଗଣ ଟମାଟୋ ଖଟା ଆହୁରି ଆମର ଏଇସବୁ ବିଭିନ୍ନ ପ୍ରକାର ନନଭେଜ ବନେଇବେ, ମାଛ ମାଂସ ଯାହା ବିରିୟାନୀ ଓଡ଼ିଶାର ଚୁନା ମାଛ ଭଜା ପତ୍ର ପୋଡ଼ା ସବୁ ବନେଇପାର।
ସର୍ଭିସ କରୁଥିଲି ସାହୁ କ୍ୟାଟରର୍ସ କରି ଆମର ଚାଲିଛି କାମ ସାହୁ କ୍ୟାଟରର୍ସ ଆପଣ କରିଛନ୍ତି ଆଚ୍ଛା କଣ ମାନେ ଆପଣଙ୍କ କେମିତି ଆରମ୍ଭ ହେଲା କଣ ହେଲା ପୁରା କୁହନ୍ତୁ ରାମକୃଷ୍ଣ ମିଶନରେ ମୁଁ ଖୁବ୍ ଥିଲି ଆଗ କଣ ଥିଲେ ରାନ୍ଧୁଥିଲି ରାନ୍ଧୁଣିଆ ଥିଲି ରାମକୃଷ୍ଣ ମିଶନ ଖାରରେ ଚାକିରି କରିସାରିଲା ଛାଡ଼ିଲା ପରେ ନା ଚାକିରି ଆଗରୁ ଆଚ୍ଛା ସେଠି କୁକ୍ରେ ଥିଲି ହେଡ୍ କୁକ୍ରେ ଥିଲି ତାପରେ ସର୍ଭିସ କଲି ତାପରେ ମଝିରେ ମଝିରେ ଏସବୁ କାମ ଲାଗିଛି ଆଉ ନାଇଁ ଏଇ ଯୋଉ ଆମର ରାମକୃଷ୍ଣ ମିଶନ ଛାଡ଼ିବା ପରେ ମୁଁ ଷ୍ଟାର୍ଟ ଏଇ ଅଳ୍ପ ଅଳ୍ପ ଚାକିରି କଲା ସମୟରେ କରୁଥିଲି ହଁ ଚାକିରି କରେ ତାପରେ ରିଟାୟାର୍ଡ ହେଲା ପରେ ରିଟାୟାର୍ଡ ହେଲେ ଫୁଲ୍ ଟାଇମ୍ ଅଛି ଆଉ ଏବେ ଜଷ୍ଟ ଏଇ ବର୍ଥଡେ ବ୍ରତ ବିବାହ ଏଇସବୁ ଛୋଟ ଛୋଟ ନେଇକିରି ବଡ଼ କରିବା କଥା ଆଉ କ'ଣ କେମିତି ନିଅନ୍ତି ଅର୍ଡର ଅର୍ଡର ମାନେ ପ୍ଲେଟ୍ ହିସାବରେ ନେଇ ପ୍ଲେଟ୍ ହେଇ ଆଇଟମ୍ ଦେଖିକି ଓ ହିସାବରେ କ'ଣ ଏ ଯେ ହଏ ରେଟ୍ ଦେଇନି ଆପଣଙ୍କର ଟିମ୍ ଅଛି ଟିମ୍ ଅଛି ସେମାନେ ଆପଣଙ୍କ ସହିତ ସହଯୋଗ କରି କରନ୍ତି କେତେ ବର୍ଷ ହେଇଗଲା ଏଇଟା ଏଇଟା ମୋର ପ୍ରାୟ ପଚିଶ ବର୍ଷ ହେଇଗଲା ପଚିଶ ବର୍ଷ ହେଇଗଲା ଆଚ୍ଛା ପଚିଶ ବର୍ଷ ହେଲାଣି ଆପଣ ଏଇଟା ବମ୍ବେରେ ହିଁ ସବୁ କରୁଛି କରୁଛନ୍ତି କେତେଟା କରିସାରିଲେଣି ଏମିତି ସେଇ କିଛି ହିସାବ ନାହିଁ ବର୍ଷକୁ କେତେଟା ଆପଣ ପାଉଛନ୍ତି ମାସକୁ ପାଞ୍ଚ ଛଅ ସାତ ଦଶ ପନ୍ଦର ଏମିତି ବି ହେଇଯାଉଛି ଆପଣ ମାନେ ପଚିଶ ବର୍ଷ ମାନେ ତ ପଚିଶ ପାଞ୍ଚ ହଜାର ପାଖାପାଖି ପାଞ୍ଚ ହଜାର ପାଖାପାଖି ବହୁତ ଆଗେ ଆପଣ ପାଞ୍ଚ ହଜାର ଉପରେ ଆଗେ ଆପଣ ରନ୍ଧା ଖାଲି ଏକୁଟିଆ ତ କିଛି କରିପାରିବନି ତାଙ୍କ ସହିତ ଯେ ଟିକେ ହେଲ୍ପ କରିବା ଲୋକ ଦରକାର ଚିନିଟା ଆଣ ଲୁଣଟା ଆଣ ମସଲା ଟିକେ ଆଣ ପାଣି ଟିକେ ପକ ତ ସେ ଜିନିଷରୁ ଆମେ ଷ୍ଟାର୍ଟ କଲୁ ତ ଆମେ ଟିକେ ଟିକେ ହେଲ୍ପ କରିକି ରନ୍ଧାଣୀକୁ ଆମେ ହେଲ୍ପ କରିବା ଦାୟିତ୍ୱ ଆମର ଆଚ୍ଛା ବୁଝିଲ ନା ମୁଁ ପ୍ରଫେସନାଲ ଗୋଟେ ଆଇଟି ମ୍ୟାନେଜର ଅଛି କିନ୍ତୁ ଏଥିରେ ହେଲ୍ପ କରିବାର ଦାୟିତ୍ୱ ମୋର ଆଉ କେତେ କଲେଣି ଏମିତି ତିନି ଚାରି ବର୍ଷ ହେଲା ଆମେ ହେଲ୍ପ କଲୁଣୁ ଯେମିତି ଗୋବିନ୍ଦାଇନା କହିଲେ ଆମର ଯୋଉ ମାସକୁ ତିନି ଚାରିଟା ଯେମିତି ମିଳୁଛି ପ୍ରତି ରବିବାର ଦିନ ଆମର ଛୁଟି ଦିନ ଆମେ ଯାହାର ମଧ୍ୟ ପ୍ରୋଗ୍ରାମ ଥିବ ଆମକୁ ଯଦି ଯେ କିଏ କହିଲା ଆସିବା ପାଇଁ ତାକୁ ଆମେ ହେଲ୍ପ କରିଛନ୍ତି ମୁଁ ନୂଆପଡ଼ା ଆଜି ଆସିଲା ପରେ ଲଡ଼ୁକିଶୋର ପାଣିଗ୍ରାହୀ ଆଉ ଗୋବିନ୍ଦ ସାହୁଙ୍କୁ ଭେଟିଲି ଭେଟିଲା ପରେ ସେମାନେ ମୋତେ କହିଲେ ଯେ ସେମାନେ ହେଉଛନ୍ତି କମ୍ୟୁନିଟି କ୍ୟାଟରର୍ ଓଡ଼ିଆ କମ୍ୟୁନିଟିର ଯେଉଁ ଉତ୍ସବ ହେଉଛି ବ୍ରତ ହେଉଛି ସେଥିରେ ସେମାନେ କ୍ୟାଟରିଂ କରୁଛନ୍ତି ଆଉ ତାପରେ ସେଠୁ ମୁଁ ତାଙ୍କ ସହିତ ଆସିଲି ତାଙ୍କ କ୍ୟାଟରିଂ ଜାଗାକୁ ଆଉ ଏଠି ମୁଁ ପ୍ରାୟ ତିନି ଘଣ୍ଟା ଚାରି ଘଣ୍ଟା କାଳ ମୁଁ ବସି ସୁଟିଂ କରିଛି ମୁଁ ଯାହା ସୁଟିଂ କରିଛି ଦେଖନ୍ତୁ ପରିବାର ରହୁଛନ୍ତି ଆମେ ଓଡ଼ିଶାର ଯେକୌଣସି ପ୍ରକାର ଯେଉଁ କାର୍ଯ୍ୟକ୍ରମ ଚାଲୁଛି ଆମେ ସେଇ ପର୍ବକୁ ନେଇକିରି ସେ ଜିନିଷ ଆମେ ଏଇଠି ବି କରୁଛୁ
আচ্ছা আমি ভাবুনি যে আমি বম্বে কি মহারাষ্ট্র অছু আমি ভাবুছি ওড়িশার অছু ওড়িশা ক্লোজার আমি ছাড়িনু। ये होची गोटे ओडिया कैटरिंग सर्विसेस रा स्टोरी ए भली बॉम्बे महानगर रे गोटे कैटरिंग सर्विसेस से ओडिया स्पेशलिटी मिलिबा बहुत सौभाग्यर कथा। मु ए सर्विसेस को शुभेच्छा जणाउछि।